प्रथम स्कंद तृतीय अध्याय। सुतोवाच सुत कहन्ते शुद्धचित्ते हरष मुनिकग्रते शुण सकल मुनिजने हरिचरित सावधाने सृष्टिर काले से मुरारी महापुरुष रूप धरे महत आदि अंके मिशी विराट रूप ब्रह्म राशि कला बहई षडरस अनादि परम पुरुष बुद्धि चेतना अहंकार मन अंतरिक्ष समीर अनल जल वसुमती बुद्धि इंद्रिय जहा चिंती जीव परम ए षोड़श ए आदि सृष्टि उपदेश से सृष्टि सर्ग इच्छा करी जले जोग निद्रा विस्तारे ना तानाभि कमलु कमल प्रकाशी आच्छादिला बल ब्रह्मा होइला तहु जात से प्रजापतिंकर नाथ तार शरीरु सृष्टि लोक विस्तार होइला अनेक से शुद्ध सुर विष्णु रूप जहा भियाणु माया कल्प ज्ञानर चक्षु द्वारे भरी जे रूप देखे ब्रह्मचारी सहस्र पाद उरुभुज शिरे बदन नासा तेज सहस्र लोचन श्रवण वसन तुले बुभूषण मणिकंकण झटकंती दिशई अतिरूप कांति ए सृष्टि मध्य मायाधर करई जेते अवतार ताहांक मूल वीर्य एहि जगते ब्रह्मा से बोलाए जाहार आशा अंशे बले गगन पृथ्वी पाताले देव मनुष्य पशु आदि निगम गोचरे संपादे प्रथमे कुमार रूप से सृष्टि उदय उपदेशे दुष्टर ब्रह्म ब्रिज व्रते तप साधिला दृढ़ चिते द्वितीय सृष्टिर आगमे साधिला जोगेश्वर नामे पूर्व प्रलय काल बेले मही जे थिला रसा तले तार उधारे जल हरि तक्षणे कूल कले धरी उधारी जले बसाइले बराह कल्प बोलाइला तृतीय ऋषि मार्ग हरि नारद मुनि रूप धरी कृष्ण भक्त जनहिते निष्काम शास्त्र कला भक्त चतुर्थ जन्मे धर्म कला वेद उद्देश्य कर्म कला से रूप नर नारायण सुजिले धर्म आचरण से तप साधिले दृढ़ चित्ते सृष्टि कल्पना अभिमते पंचमे सिद्ध अवतारे जन्मिले कदर्मार घरे नाम से कपिल बोलाई पिता माता को ज्ञान कही षष्ठरे अत्रि पुत्र होई अनंता सुतंक माता पाई प्रहलाद आदि दिव्यगण ज्ञान कहिले जणे जणे सप्तमे स्वर्ग करी हरि आकृतक गर्भे अवतारी अनेक ज्ञान शास्त्र कले साधु मोहत पाइले अष्टमे नाभि गृहे जात उधार मेरु देवी सुत अति कठोर तप कले ज्ञानिक तप देखाइले नवमे पृथ्वी रूप धरी बले दुहिले वसुंधरी क्षीरे धरणी कले सम नाम बोहिले दशाराम दशमे मत्स्य रूप होई नाभ प्रलय कंजले बाही
ପ୍ରଳୟ ଜଳେ ବିହରିଲେ ରବିର ବଂଶକୁ ରଖିଲେ। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର। ଇନ୍ଦ୍ରିୟ ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ର ମହିବାରେ। କପଟେ କୁର୍ମ ରୂପ ହୋଇ ମନ୍ଦାର ଗିରି ପୁଷ୍ଟେ ବହି। ଦ୍ୱାଦଶର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ। ଅମୃତ କ୍ଷୀରାବିନ୍ନ ଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଶଙ୍କର ମୋହେ କାମ ବଶେ। ଚତୁର୍ଦଶେ ସିଂହ ବପୁ ବିଦାର ହିରଣ୍ୟକଶ୍ୟପୁ। ବାମନ ରୂପ ଷୋଡ଼ଶେ ବଳିକି ଛଳିଲେ ବିଶ୍ୱାସେ। ଷୋଡ଼ଶ ଅବତାର ହରି ପରଶୁରାମ ରୂପ ଧରି। ପିତାବଧରେ ଅହଙ୍କାର ଧରଣୀ ଏକାଦଶ ବାର। ଭ୍ରମିଲେ ମହାକୋପ ନଳେ ତାହାଙ୍କୁ ଧରି ବାହୁ ବଳେ। ଦୁଷ୍ଟ କ୍ଷତ୍ରିୟ ତ୍ରିଟି କାଟି ମୁଣ୍ଡ ରୁଧିରେ ପର୍କରୀର କୁଣ୍ଡ। ତର୍ପଣ କଲେ ପିତୃଗଣ ତପ ରହିଲେ ଘୋର ବନ। ଶପଥ ବଂଶେ ଦେବ ବୀର୍ଯ୍ୟେ ଜନ୍ମିଲେ ପରାଶର ବୀଜେ। ନିଗମ ବୃକ୍ଷ ଥିଲା ଏକା ବିଚାରି କହେ ସତ ଶାଖା। ପ୍ରାଣୀକି ଦେଖିଆ ଅଳ୍ପ ବୁଦ୍ଧି ଯେ ଧର୍ମ ସଂସାରେ ପ୍ରସିଦ୍ଧି। ସେ ପୁଣି ଦିବାକର ବଂଶ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଜଳାଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୃଜ ବଳେ। ରାବଣ ମାରି ଦେବରାଜ ଭଲେ ସମ୍ପାଦି ଦେବ କାର୍ଯ୍ୟ। ଊନବିଂଶତି ରୂପ ହରି ଯାଦବ ବଂଶେ ଅବତାରେ। କୃଷ୍ଣ ସ୍ୱରୂପେ ରାମ ତୁଲେ ଅବନୀ ଭାରା ଉଶାସିଲେ। କଳି ଆଗମୀ ଭାବଗ୍ରାହୀ ପାଷାଣ୍ଡ ଜନମନ ମୋହି। ବୃଦ୍ଧ ସ୍ୱରୂପ ଅବତାର ଜନ୍ମିଲେ କାକଟ ନଗରେ। ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିଲେ ଅସୁରଙ୍କ ମନ। ଏମନ୍ତ ଜନ୍ମ ଏକାଦଶ ସୁଜନ ହିତେ ଋଷିକେଶ। ସେ ପୁଣି କଳି ଯୁଗ ଅନ୍ତେ ତାହାଙ୍କୁ ଦେଖିଲେ ଜଗତେ। ନିର୍ଭୟ ହୃଦେ ପ୍ରଜା ମାରି ଧନ ଜୀବନ ନିତ୍ୟ ହରି। ସେ କାଳ ବିଷ୍ଣୁ ଦଶା ଘରେ ଜନ୍ମିଲେ କଳ୍କି ଅବତାରେ। ମନ ହୁଁଦେ ବେଗ ବଳବନ୍ତ ଅଶ୍ଵ ଆରୋହୀ ଦଶ ଜଗନ୍ନାଥ। ସୁନନ୍ଦ ଖଡ୍ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପେ ରାଜା ବନ ଜନ ଦେଶେ ଦୟାରେ କରିଣ ଆଶ୍ୱାସେ। ସେ ସତ୍ୟ ନିଧି ମାୟାଧର ଅଶେଷ କରେ ଅବତାର। ଜାଜିମ୍ବୁତ ସୃଷ୍ଟି ଜଳେ ସହସ୍ର ନଦୀ ମହି ତଳେ। ଋଷି ଦେବତା ମନୁ ରାଜା ସେ ମନୁ ପୁତ୍ର ମହାତେଜା। ଏ ଆଦି ଯେତେ ପ୍ରଜାପତି କୃଷ୍ଣର ଅଂଶେ ଜାତ ହୁଅନ୍ତି। ସେ କେ ଅଂଶେ କେ ବା କଳା ହୋଇ ବିଭୂତି ଗୁଣେ କେ ଜନ୍ମଇ। ସକଳ ଅବତାର ସାର କିଏ ବା ଦେବ ପଟାନ୍ତର। ନୀଳ ଯେମୁତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତ ନାନା ରୂପ ଧରି ସଂସାରେ ରମେ ନର ହରି। ଦୁଷ୍ଟର ତେଜ ହରି ସଂସାରେ ଖେଳଇ ମୁରାରି। କୃଷ୍ଣର ଜନ୍ମ କର୍ମ ନା ବାଣୀ ଯେ ଏହା କର୍ଣ୍ଣ ପଥେ ଶୁଣି। ରାତ୍ର ଦିବସ ମଧ୍ୟ ଯେବେ କାଳ ବଞ୍ଚଇ କୃଷ୍ଣ ଭାବେ। ସେ ଦୁଃଖ ସଙ୍କଟ ଉତରନ୍ତି ଜନ୍ମ ମରଣ ନାହିଁ ଭ୍ରାନ୍ତି। ଏମନ୍ତ ନାନା ରୂପ ଯେତେ ବିଷ୍ଣୁ ଧରନ୍ତି ଏ ଜଗତେ।
ସ୍ୱଭାବେ ରୂପ ଯାର ନାହିଁ ନିର୍ଲୋପ ନିରଞ୍ଜନ ସେହି ମାୟାର ରୂପ ନିରଞ୍ଜିତ ମହତ ଆଦିରୁ ସମ୍ଭୂତ ଯେସନେ ଯେମନ୍ତେ ମେଘ ଶୂନ୍ୟ ଥାଇ ପବନ ବହେ ସେ ଉଡ଼ଏ ଯେମନ୍ତେ ମେଘ ଶୂନ୍ୟ ଥାଇ ପବନ ବଳେ ସେ ଉଡ଼ଇ ପାର୍ଥିବ ରେଣୁଏ ଯେମନ୍ତ ଉଡ଼ନ୍ତି ପବନ ବିଘାତ ଆକାଶ ଧୂସର ଦିଶଇ ନାନା କର୍ଣ୍ଣରେ ଆଭା ହୋଇ ତାହାଙ୍କୁ ସୃଷ୍ଟି କେଭେ ଦେଖି ସେ ସତ୍ୟ ପ୍ରଳୟ ଉପେକ୍ଷୀ ସେ ରୂପ ଆତ୍ମାରେ ଶରୀର କଳ୍ପନା କରନ୍ତି ସେ ନର ତାହାଙ୍କୁ ବୋଲି ଜ୍ଞାନହୀନ ଏବେ ହେ ମୁନି ଜନେ ଶୁଣ ସ୍ୱଭାବେ କୁଶା ବସୁ ନୁହେଁ କୁଶ ଆବରି ଦେହ ବହେ ଏଣୁ ସେ ଜୀବ ରୂପ ବହେ ଜନ୍ମ ମରଣ ପଥ ଥାଏ ସମ ଅସମ ରୂପ ଯେତେ ସମସ୍ତେ ବିଷ୍ଣୁ ମାୟାଗ୍ରସ୍ତେ ଆତ୍ମାରେ କଳ୍ପିତ ଈଶ୍ୱର ଏ ତତ୍ତ୍ୱ ବ୍ରହ୍ମର ବିଚାର ମାୟା ମିଶ୍ରିତ ମତି ଯେବେ ନିସ୍ତର ହୋଇ ଜ୍ଞାନ ଭାବେ ତେବେ ଆତ୍ମାରେ ଆତ୍ମା ଦେଖ ନିର୍ମଳ ମହିମା ନିରେଖ ଏ ମାୟା ଈଶ୍ୱର ପ୍ରକାଶ ଯେବେ ସେ ହୁଇ ବିନାଶ ପରମାନନ୍ଦ ରୂପ ଚିତ୍ତ ତେବେ ସେ ହୁଇ ଭାବିତ ସେ ତହୁଁ ସମ୍ପୂର୍ଣ୍ଣ ବ୍ରହ୍ମ ଜ୍ଞାନ ଜାଣଇ ତତ୍ତ୍ୱଜ୍ଞାନ ଜୀବନ ଏଣେ ଏମନ୍ତେକ ଜନ୍ମ କର୍ମ ଯେତେ ବିଚାର କରିଦେବ ପଥେ ଭୁଲଇ ଯେବେ ମୁନି ଜନେ ବୋଲନ୍ତି ଯେତେ ମୁନି ଜନେ ଏ ତ ନ ଘଟେ ଅନୁମାନେ ସ୍ୱଭାବେ ଯାର ଜନ୍ମ ନାହିଁ ବିଚାର କରିବା ତା କେହି ଅମେଘା ନୀଳା ନରହରି ଆତ୍ମାର ବିଶ୍ୱମାୟା କରି ବ୍ରହ୍ମାଣ୍ଡ ସୂର୍ଯ୍ୟ ପାଳଇ ଅନନ୍ତ ଆପଣା ସଂହାରଇ ପ୍ରାଣୀଙ୍କ ମଧ୍ୟ ଅବ ଆତ୍ମା ଯନ୍ତ୍ରେ ସ୍ୱର୍ଗତ ଭୋଗ କରେ ନିତ୍ୟ ଏଣୁ ଈଶ୍ୱର ସେ ବୋଲାଇ କିବା ଉପମା ଦେବି ମୁହିଁ ଈଶ୍ୱର ନୀଳା କର୍ମ ଯେତେ କେ ଜାଣିପାରେ ତତ୍ତ୍ୱ ମତେ ଏହାର ଅଛି ଯେତେ ନାମ ସ୍ୱଭାବେ ଯେତେ ଗୁଣ ଗ୍ରାମ ଅଜ୍ଞାନେ କେ ଜାଣିବ ତାହା ଦୂରଧିଗମ୍ୟ ବିଷ୍ଣୁ ମାୟା ନର ଯେସନେ ମାୟା କରି ମୋହଇ କୁହୁକ ବିସ୍ତାରି ସେ ବ୍ରହ୍ମ ସେ ଚକ୍ର ପାଣିର ଚରିତ କେ ଜାଣିପାରେ ତ୍ରିଜଗତ ଏମନ୍ତ କାଳଚକ୍ର ଯାର ହସ୍ତେ କେ ଯାଇ ପାରେ ତାର ପଥେ କେ ସେ ହରିପାଦ ପଦ୍ମ ଗନ୍ଧେ ଯେ ନିତ୍ୟ ପିବେ ମକରନ୍ଦେ ଧନ୍ୟ ଜୀବନ ତାହାଙ୍କର ସେ ହରେ ଚରଣେ କିଙ୍କର ସର୍ବ ଆତ୍ମାକୁ ଆତ୍ମା ଭାବ ଭକତି ନିତ୍ୟ ବାସୁଦେବ ଏମନ୍ତ ଭାବ ସେ ଯେ ଭଲେ ଏ ମାୟା ତାକୁ ନ ଲାଗଇ ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ ଦୁଷ୍ଟ ଚରିତ ପର କୃଷ୍ଣ ଚରିତ ପର ସଂସୀ ପ୍ରକାଶ କଲେ ବ୍ରହ୍ମ ରୂପୀ ଜୀବର ଯୋଗ ଫଳ ଅର୍ଥେ ଧନ୍ୟ ମଙ୍ଗଳ ଏ ଜଗତେ ସର୍ବେ ନିଗମ ଇତିହାସ ସାର ଉଧାରି ମନ ତୋଷେ ଆତ୍ମଜ୍ଞାନୀଙ୍କ ମଧ୍ୟମ୍ବର ସେ ସୁଖ ରୂପ ଅବତାର ତାହାଙ୍କୁ ଭାଗବତ ଦୀକ୍ଷା ଦେଇ କହିଲେ ଆତ୍ମା ଶିକ୍ଷା ସେ ପୁଣି ପରୀକ୍ଷିତ ଆଗେ କହିଲେ ଆତ୍ମା ଅନୁରାଗେ ବ୍ରାହ୍ମଣ ସାପେ ସେ ବି
କଳେ ବିନାଶ କରି ଗଙ୍ଗା କୂଳେ ପରମ ଋଷି ମେଳେ ଥାଇ କୃଷ୍ଣ ଚରିତ ମନ ଦେଇ ଏ ଭାଗବତ ରସ ଶୁଣି ତରିଲା ଭବତରଙ୍ଗିଣୀ। ଶ୍ରୀକୃଷ୍ଣ ଗଲେ ନିଜ ଧାମ ସଙ୍ଗତେ ଘେନି ଜ୍ଞାନ ଧର୍ମ ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଓ ଅନ୍ଧକାରେ ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ ତାହା ସଙ୍ଗତେ ଗଙ୍ଗା ଜଳେ ଅନେକ ଋଷିଙ୍କ ବିକଳେ ଏ ଭାଗବତ ତତ୍ତ୍ୱବାଣୀ ଶୁକ ମୁନିଙ୍କ ମୁଖୁ ଶୁଣି ଜାଣିଲି ଶୁକ ଅନୁରାଗେ ଏବେ ହୋଇଲା ତୁମ୍ଭ ଏବେ କହିବା ତୁମ୍ଭ ଆଗେ ଏ ଭାବ ଚିନ୍ତି ନରହରି ଘୋର ସଂସାର ବିନା ତରି ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀ ମହାଭାଗବତ ମହାପୁରାଣେ ପାରମ ସଂହିତା ପ୍ରଥମ ସ୍କନ୍ଧ ନୈମିଷ୍ୟା ଉପାଖ୍ୟାନେ ତୃତୀୟ ଅଧ୍ୟାୟ। ଭୀମସ୍ୟା ବିରଣ ଭଙ୍ଗ ମୁନିର ବିମତି ଭ୍ରମ ଯଦି ସୁତମା ସୁମମ ଦୋଷ ନ ବିଦ୍ୟତେ।